ନବୀନ ବାବୁ ତ ରାଜ୍ୟବାସୀଙ୍କୁ ଆଗରୁ ଅନେକ ପ୍ରତାରଣା କରିଛନ୍ତି କିନ୍ତୁ ଇଏ ନୂଆ ବର୍ଷ ଦୁଇ ହଜାର ଏକୋଇଶ ନୂଆବର୍ଷ ଆରମ୍ଭରୁ କଳାହାଣ୍ଡିରୁ ରାଜ୍ୟବାସୀଙ୍କୁ ପ୍ରତାରଣା କରିବା ଆରମ୍ଭ କଲେ ଆଜି ତାହେଲେ ଯଦି କେନ୍ଦ୍ର ଯିଏ କେନ୍ଦ୍ର ପୂର୍ବର ପଇସା ଆଜିର ପଇସା କେନ୍ଦ୍ର ସରକାରରୁ ପଇସା ଆସିଛି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ବର୍ତ୍ତମାନ କେନ୍ଦ୍ର ସରକାରଙ୍କର କୌଣସି ନାଁ ନେଲେ ନା जो प्रधानमन्त्री नरेन्द्र कर ना ने कि गोटे ना जो जोखेरि नब्बे प्रतिशत पैसा केन्द्र सरकार तेणु ये मान्यवर मुख्यमन्त्री केन्द्र पैसा को पैसाको अग्र अनेक थर आगरू कि सबले केन्द्र दल नै केन्द्र कल नै एबे बा एउसी पाउँदै केन्द्र ए नै नै ये इ कि आउस नै कारण 90 प्रतिशत पैसा केन्द्र सरकार তু তু ধন্যবাদ দূৰৰ কথা না উল্লেখ কলে কেন্দ্ৰ চৰকাৰ বুলি উল্লেখ কলে নাই ই নিজস্বানে নিজৰ কেতিয়া আত্মপ্ৰচাৰ ইয়ৰকাৰী খৰচৰে তাৰমানে নিজৰ ৰাজনীতিক প্ৰচাৰ আৰু আত্মপ্ৰচাৰ ইয়ে কৰাৰ তাৰ উদ্দেশ্য সেই কিছু কৃষকমান কিছু মহিলা শিশুমান কিছু আমাৰ যি শ্ৰমিক মানে না কিছু থকা ৰোজগাৰ বেৰোজগাৰ যুৱক যুৱতী মানে ଆପଣଙ୍କର ଆପତ୍ତି କେବଳ ଏଇଥିପାଇଁ ଯେହେତୁ କେନ୍ଦ୍ରର ପଇସାରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ସେଇଥିପାଇଁ ଆପତ୍ତି ନା ଏ ପ୍ରକଳ୍ପକୁ ନେଇ ଆପଣଙ୍କର ଆପତ୍ତି ଅଛି ମୁଁ ପ୍ରଥମରୁ କହିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଆଗରୁ ଅନେକ ପ୍ରତାରଣା ଅଛି ନୂଆ ବର୍ଷର ଯେ ପ୍ରଥମ ପ୍ରତାରଣା କଳାହାଣ୍ଡିରୁ ଆରମ୍ଭ କଲେ ଆପଣ ଦେଖନ୍ତୁ ଯୋଉଟା କି ବିଜେପୁରରେ ଗଙ୍ଗାଧର ଜଳସେଚନ ପ୍ରକଳ୍ପ ଘୋଷଣା କରିଥିଲେ ଆଜି ତାର କୋଉ ବ୍ୟବସ୍ଥା କେତେ ଦୂର ହେଇଛି ବଜେଟ ରେ କେତେ ରଖିଛନ୍ତି ତେଣୁ ଇଏ ଘୋଷଣା କରିବା ତାଙ୍କର କାମ ଆଜି ତେଣୁ ଇଏ ତେ ଆକୁ ଜଣାପଡ଼ିବ ଏବେ ଯୋଉ ଯାଇକି ଘୋଷଣା କରିଛନ୍ତି ତାହା ଜଣାପଡ଼ିବ ପୁଣି ଧୂଆଁ ବଣନା କେତେ ହେଇପାରେ ଇଏ ଯୋଉ ଆମେ କିନ୍ତୁ କହୁଛୁ ଯଦି ୟାକୁ ମଧ୍ୟ ଯେଭଳି গংগৰ মেহেৰ জল প্ৰকল্প ক'লে ইয়ে পাৰ্বতী জলপ্ৰকোপ ইয়ে এক ধুঁৱৰ ৰহি নযাওঁ এইটো আমি আশা কৰোঁ